ପ୍ରେମ ସମ୍ପର୍କ ପରେ ଧୋକା, ନ୍ୟାୟ ପାଇଁ ପ୍ରେମିକା ଥାନାର ଦ୍ୱାରସ୍ଥ। ଯୁଗେ ଯୁଗେ ପ୍ରେମ ସତ୍ୟ ଚିରନ୍ତନ, ପ୍ରେମ ଅମର। ପ୍ରେମରେ ଅନ୍ଧ ହୋଇ ପ୍ରେମିକ ପ୍ରେମିକା ସବୁ ସୀମା ଟପି ପ୍ରେମକୁ ଶାଶ୍ୱତ କରିଥାନ୍ତି। ବର୍ତ୍ତମାନ ଯୁଗରେ ଏହି ପ୍ରେମ କିଛିକାଂଶରେ ଖେଳଣା ପାଲଟି ଯାଇଛି। କେତେବେଳେ ପ୍ରେମିକ ପ୍ରେମିକାକୁ ଧୋକା ଦେଉଛି ତ ଆଉ କେତେବେଳେ ପ୍ରେମିକା ପ୍ରେମିକକୁ ଧୋକା ଦେଉଛି। ଠିକ୍ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଧୋବାପଡ଼ା ସାହିରେ। ଜଣେ ଯୁବତୀଙ୍କୁ ମିଛ ପ୍ରତିଶ୍ରୁତି ଦେଇ ବିବାହର ପ୍ରଲୋଭନ ଦେଖାଇ ତା ସହିତ ଅନୈତିକ ସମ୍ପର୍କ ସ୍ଥାପନ କରି ଶେଷରେ ପ୍ରେମିକ ପ୍ରେମିକାକୁ ଧୋକା ଦେଇଥିବା ପୀଡ଼ିତା ଯୁବତୀ ଅଭିଯୋଗ କରିଛନ୍ତି। ଆଜ୍ଞା, ଆମର୍ ଖରିଆରରେ ନା ଲାଲସେପଡ଼ା 7 ନମ୍ବର ୱାର୍ଡ଼ର ପିଲା ଗୁଟେ ସୁବାଷ ରଣା ବୋଲି ଆମର୍ ପଡ଼ାକେ ବୁଲି ବୁଲି ଆସେ। ସେଥିନେ ଆଜ୍ଞା, ଦେଖା ଚାହାଁ ହେଲୁ। ସେ ବି ମୋତେ ଭଲ୍ ପାଇଲା, ମୁଁ ବି ତାକେ ଭଲ୍ ପାଇଲି। ତାର୍ ମୋର୍ ଲଭ୍ ଷ୍ଟୋରି ଆଜ୍ଞା ଆଗ୍କେ ଗଲା। ଆଗ୍କେ ଗଲା ପରେ ଆଜ୍ଞା, ସେ ମୋତେ ନିକେ ବିହା ହେବାର୍ ଗୁଟେ ଆଶ୍ ଦେଲା। ଆଶ୍ ଦେଲା ପରେ ଆଜ୍ଞା, ମୁଇଁ ନିକେ ସେ ବି ମୋତେ ବହୁତ ଭଲ୍ ପାଏ, ମୁଁ ବି ତାକେ ବହୁତ ଭଲ୍ ପାଏ ଆଜ୍ଞା। ସେଥିନ ନିକେ ତାର୍ ମୋର୍ ପ୍ରେମ ସମ୍ପର୍କ ଖୁବ୍ ଇଟା ଥିଲା ଆଜ୍ଞା। ସେଦିନ ନିକେ ସେ ମୁଇଁ ନିକେ ଶାରୀରିକ ସମ୍ପର୍କ ବି ରଖ୍ନୁ। ଇ ବର୍ଷରୁ ଶାରୀରିକ ସମ୍ପର୍କ ରଖି ସାରିଲା ପରେ ଆଜ୍ଞା, ମୁଇଁ ଗର୍ଭବତୀ ହେଲି। ଗର୍ଭବତୀ ହେଲା ପରେ ଆଜ୍ଞା, ମୁଇଁ ତାକେ କହଲି। ତାକେ କହିଲା ପରେ ସେ ନିକେ ମୋତେ ଘରୁ ଚାଲ୍ ବୋଲି କରି କହିଲେ। ସୂଚନା ଅନୁସାରେ, ଖଡ଼ିଆଳ ଏନ୍ଏସି ୱାର୍ଡ ନମ୍ବର 9ର ଧୋବାପଡ଼ା ସାହିର ଶାନ୍ତ ହଂସଙ୍କ 21 ବର୍ଷୀୟ ଝିଅ ଲକ୍ଷ୍ମୀ ହଂସ ଏବଂ ୱାର୍ଡ ନମ୍ବର 7 ଲାଳ ସାହେବପଡ଼ାର 33 ବର୍ଷୀୟ ଯୁବକ ସୁବାସ ରଣାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। କିଛି ଦିନ ପରେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ନିବିଡ଼ ରୂପ ନେଇଥିଲା। ଗୋଟିଏ ପଟେ ଯୁବକ ବିବାହିତ ହୋଇଥିବା ବେଳେ ଲକ୍ଷ୍ମୀ ହଂସକୁ ଏକଥା ଜଣାନଥିଲା। ଅନ୍ୟପଟେ ଯୁବକ ବିବାହର ପ୍ରଲୋଭନ ଦେଖାଇ ଯୁବତୀଙ୍କ ସହିତ ଅନୈତିକ ସମ୍ପର୍କ ସ୍ଥାପନ ରଖି ଆସିଥିଲା। ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଇ ବସିଲେ ଯେ ଯୁବତୀ ମଧ୍ୟ ଅଭିଯୁକ୍ତ ଯୁବକଙ୍କ କଥାରେ ଆସି ନିଜର ସବୁ କିଛି ସମର୍ପଣ କରିଦେଇଥିଲେ। ଶେଷରେ ଲକ୍ଷ୍ମୀ ଗର୍ଭବତୀ ହୋଇଗଲା। ଏକଥା ଲକ୍ଷ୍ମୀ ନିଜ ପ୍ରେମିକ ସୁବାସକୁ କହିବା ପରେ ଦୁହେଁ ଘରୁ ଫେରାର ହୋଇ ଖଡ଼ିଆଳ ସ୍ଥିତ ପୋକଟପଡ଼ା ସାହିରେ ଏକ ଭଡ଼ା ଘରେ ରହିଥିଲେ। ଭଡ଼ା ଘରେ 10 ଦିନ ରହିବା ପରେ ହଠାତ୍ ଦିନେ ଅଭିଯୁକ୍ତଙ୍କ ସ୍ତ୍ରୀ ଉକ୍ତ ଘରକୁ ଆସି ଉଭୟଙ୍କ ସହିତ ଗାଳିଗୁଲଜ କରି ଉଭୟଙ୍କୁ ମାଡ଼ପିଟ ମଧ୍ୟ କରିଥିବା ପୀଡ଼ିତା ଯୁବତୀ ପ୍ରକାଶ କରିଛନ୍ତି। ଯୁବକ ଜଣକ ବିବାହିତ ହୋଇଥିବା ଜାଣି ଲକ୍ଷ୍ମୀର ପାଦ ତଳୁ ମାଟି ଖସି ଯାଇଥିଲା। ପରେ ଉକ୍ତ ଯୁବକ ପୀଡ଼ିତା ଯୁବତୀ ଲକ୍ଷ୍ମୀଙ୍କୁ ବୁଝାସୁଝା କରିଥିଲା ପରେ ମୋର ସ୍ତ୍ରୀକୁ କୌଣସି ସନ୍ତାନ ହେଉନଥିବାରୁ ମୁଁ ତତେ ମଧ୍ୟ ସ୍ତ୍ରୀ କରି ରଖିବି ବୋଲି କହି ଭୁଆଁ ବୁଲାଇ ତାକୁ ବୁଝାସୁଝା କରିଥିଲା ଏବଂ ତାଙ୍କୁ କଣ୍ଟାବାଞ୍ଜିକୁ ନେଇ ଗର୍ଭପାତ କରିବାକୁ ଉଦ୍ୟମ ମଧ୍ୟ କରିଥିଲା। ଗର୍ଭପାତ କରିବାରେ ବିଫଳ ହେବାରୁ ତାକୁ ଆଣି ଅସୁସ୍ଥ ଅବସ୍ଥାରେ ଖଡ଼ିଆଳର ଏକ ପରିତ୍ୟକ୍ତ ଜାଗାରେ ଛାଡ଼ି ସେଠାରୁ ଫେରାର ହୋଇଯାଇଥିଲା। କୌଣସି ସୂତ୍ରରୁ ଯୁବତୀଙ୍କ ପରିବାର ଲୋକେ ଖବର ପାଇ ଝିଅକୁ ଉଦ୍ଧାର କରି ଖଡ଼ିଆଳ ଥାନାର ଦ୍ୱାରସ୍ଥ ହୋଇଥିଲେ। ତେବେ ପରେ ପ୍ରେମିକ ସୁବାସ ରଣାଙ୍କୁ ଥାନାକୁ ଡକାଇ ଉଭୟଙ୍କ ମଧ୍ୟରେ ବୁଝାମଣା ହୋଇଥିଲା। ପୀଡ଼ିତାଙ୍କୁ ସ୍ତ୍ରୀ କରି ରଖିବି ବୋଲି ସୁବାସ ରଣା କହିଥିଲେ। ସେହି ଦିନଠାରୁ ଆଜକୁ 4 ମାସ ବିତି ଯାଇଥିଲେ ହେଁ ଉକ୍ତ ଯୁବକର କୌଣସି ଦେଖା ସାକ୍ଷାତ ନାହିଁ। ବର୍ତ୍ତମାନ ପୀଡ଼ିତା ଯୁବତୀ ଏବଂ ପୀଡ଼ିତାଙ୍କ ପରିବାର ଲୋକେ ବାରମ୍ବାର ଖଡ଼ିଆଳ ଆସି ଥାନାରେ ନ୍ୟାୟ ଭିକ୍ଷା କରୁଥିଲେ ହେଁ ପୋଲିସ ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନଥିବା ପୀଡ଼ିତା ଯୁବତୀ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଏ ବାବଦରେ ଆମେ ଖଡ଼ିଆଳ ଏସ୍ଡିପିଓ ସନ୍ତକ ଜେନାଙ୍କୁ ପଚାରିବାରୁ ସେ କ୍ୟାମେରା ସାମ୍ନାରେ କିଛି କହିବା ପାଇଁ ସିଧାସଳଖ ମନା କରିଦେଇଛନ୍ତି। ତେବେ ପ୍ରଶ୍ନ ଉଠୁଛି, ଜଣେ ଅନ୍ତଃସତ୍ତ୍ୱା ଯୁବତୀ 4 ମାସ ଧରି ନ୍ୟାୟ ଭିକ୍ଷା କରୁଥିଲେ ହେଁ ପୋଲିସର ପ୍ରଶାସନ କୌଣସି ପଦକ୍ଷେପ ନ ନେବା ପୋଲିସର ନିଷ୍କ୍ରିୟତା ଓ ନିରପେକ୍ଷତା ସହ ତାଙ୍କ କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୀଡ଼ିତାଙ୍କ ପ୍ରତି ଅନ୍ୟାୟ ହୋଇଛି, ତାଙ୍କୁ ଯଥାଶୀଘ୍ର ନ୍ୟାୟ ଦେବା ପାଇଁ ସ୍ଥାନୀୟ ମହିଳାମାନେ ମଧ୍ୟ ଦାବି କରିଛନ୍ତି। ହେଲେ କେବେ ଓ କିପରି ଲକ୍ଷ୍ମୀ ହଂସକୁ ନ୍ୟାୟ ମିଳୁଛି, ତାହା ଉପରେ ସମସ୍ତଙ୍କର ନଜର ରହିବ। ତେବେ ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ପୀଡ଼ିତା ଲକ୍ଷ୍ମୀ ହଂସ। ନୂଆପଡ଼ାରୁ ରମେଶ ଜଗତଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି, ସିଂହନାଦ।